ହାଏ ଗାଇସ୍, ଆସନ୍ତୁ, ଏବେ ଗାଧୋଇ ସାରିଲି। ଆମେ ମନ୍ଦିର ଦର୍ଶନ ପାଇଁ ଯିବା। ମୋର ଇଷ୍ଟ କ୍ଷମ କୁଶଳେଶ୍ୱର ମନ୍ଦିର, ତାଙ୍କୁ ଦର୍ଶନ ପାଇଁ ମୁଁ ସବୁବେଳେ ଗାଧୋଇ ସାରିଲା ପରେ ଯାଏ। ଦେଖନ୍ତୁ, ମନ୍ଦିର ଆସିଗଲା। ଦେଖନ୍ତୁ, ଏଇ ହେଉଛି ମୋର ମନ୍ଦିର। ମନ୍ଦିରର ମୁଖଶାଳାଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ମୁଖଶାଳାଟି ଏତେ ସୁନ୍ଦର ଲାଗୁଛି ଯେ ଏଠୁ ଯିବା ପାଇଁ ବି ମନ ହେବ ନାହିଁ। ଚାଲନ୍ତୁ ଦେଖିବା ଆମର ପ୍ରଭୁ ଶ୍ରୀ ସଙ୍କଟମୋଚନ ଶ୍ରୀ ହନୁମାନ, ଯିଏକି ବିଘ୍ନ ଆସୁଥିଲେ ବିଘ୍ନ ଦୂର କରନ୍ତି। ଆମର ହର ପାର୍ବତୀ, ଓମ୍ ହର ପାର୍ବତୀୟ ନମଃ ବୋଲି ପଦେ ମନରୁ ଉଚ୍ଚାରଣ କଲେ ସବୁ ଦୁଃଖ ଦୂର ହୋଇଥାଏ। ମୋର ମନ୍ଦିରର ସୌନ୍ଦର୍ଯ୍ୟଟି ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିରର ବାମ ପାର୍ଶ୍ୱରେ ହର ପାର୍ବତୀ ଅଛନ୍ତି। ଆମର ପଛ ପାର୍ଶ୍ୱରେ ଶ୍ରୀ ଶ୍ରୀ କାର୍ତ୍ତିକ ଦେବ ଅଛନ୍ତି, ଯିଏକି ଶିବଙ୍କର ପ୍ରଥମ ପୁତ୍ର। ତାପରେ ଡାହାଣ ପାର୍ଶ୍ୱରେ ଆମର ଅଛନ୍ତି ଶ୍ରୀ ଶ୍ରୀ ଗଜାନନ, ଯିଏକି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଜୀ, ଆମର ପ୍ରଥମ ପୂଜ୍ୟ ଇଷ୍ଟ ଦେବତା। ଡାହାଣ ପାର୍ଶ୍ୱ ସିଂହ ଦର୍ଜାରେ ନନ୍ଦୀ ମହାରାଜ ଦ୍ୱାରପାଳ ରୂପରେ ଅଛନ୍ତି। ଦେଖନ୍ତୁ, ଗଜାନନ ବହୁତ ସୁନ୍ଦର ଭାବରେ ତାଙ୍କର ପିତାଙ୍କର ମୂର୍ତ୍ତିକୁ ପୂଜା କରୁଛନ୍ତି, ଯିଏକି ତାଙ୍କର ପ୍ରଥମ ପୂଜ୍ୟ ପୁତ୍ର ଗଣେଶ ଜୀ। ସର୍ବପ୍ରଥମେ ନନ୍ଦୀ ମହାରାଜ, ଯିଏକି ସିଂହ ଦର୍ଜା ସମ୍ମୁଖରେ ବିରାଜମାନ କରିଛନ୍ତି, ଯିଏକି ନନ୍ଦୀ ମହାରାଜ କାନରେ ଯେକୌଣସି କଥା ଆମେ ପଦେ ମନରୁ ଭାବ ନେଇ କହିଲେ, ଭକ୍ତିରେ ସହ କହିଲେ, ନନ୍ଦୀ ମହାରାଜ ସର୍ବପ୍ରଥମେ ଆମ କଥା ଶୁଣିଥାନ୍ତି ବି, ଭଗବାନ ବି ଆମ କଥା ଶୁଣିଥାନ୍ତି। ଦେଖନ୍ତୁ, ପହଡ଼ ପଡ଼ି ସାରିଲାଣି, ଯାହାଫଳରେ କି ଆମେ ଦର୍ଶନ କରିପାରିବା ନାହିଁ। ତେଣୁ ଆମେ ଏଇଠୁ ଆଶୀର୍ବାଦ ଲାଭ କରି ଆମେ ଘରକୁ ଯିବା। ବ୍ଲଗ୍ଟି ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ମୋର ଅଟୋ। ଏଇ ଅଟୋରେ ମୁଁ